ବିଶ୍ୱାସ ଓ ଆସ୍ଥାର କେନ୍ଦ୍ର ପତିତ ପାବନ କ୍ଷେତ୍ର, ଯେଉଁଠିକୁ ଆସିଲେ ପତିତର ପାପ ଧୋଇଯିବା ସହିତ ଭକ୍ତଟିଏ ଲଭିଥାଏ କୋଟି ଜନ୍ମର ପୁଣ୍ୟ। କ୍ଷୀରୋଦନଙ୍ଗ ପ୍ରଦେଶେ ସ୍ତୁତି ମଣି ବିଳାସ ସ୍ଥୈକତେ ମୁକ୍ତିକାନାମ ମାଲାଙ୍କୃପତାଙ୍ଗ ସନସ୍ତମ ସ୍ଫଟିକାମଣି ନିଭି ମୌକୁତିକେ ମଣ୍ଡିତାଙ୍ଗମ। ଏ ତ ଭାବର ଠାକୁର, ଆଉ ତା ପାଖରେ ଆମେ ବା କ'ଣ କରେ, ଯାହାର ମନ ଯେଡ଼େ ତାର ଭାବ ତେଡ଼େ। ଆଉ ଠାକୁରଙ୍କ ପାଖରେ ବହୁତ ଲୋକ ଆସି ମୋ ଦେଖିବା ଭିତରେ ଠାକୁରଙ୍କ ମାନସିକ କରି ସେମାନେ ଠାକୁରଙ୍କ ପାଖରେ ଗୁଆ ବସି ଏବଂ କଳ୍ପବଟରେ ଡୋରି ବାନ୍ଧି ଗଲା ପରେ ତାଙ୍କ ମନସ୍କାମନା ବହୁତ ଲୋକ ଆସି କହିଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି। ସେମାନେ ଠାକୁରଙ୍କ କତିରେ ଆସି ପୂଜାପୂଜି କରି ଭୋଗରାଗ କରି ସେମାନେ ଠାକୁର ଦେବାକୁ ଠାକୁରଙ୍କୁ ଦେବାକୁ ଦେଇକି ଯାଇଛନ୍ତି। ଏହି ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଶରୀର ଓ ମନରେ ଭରିଦିଏ ସ୍ୱର୍ଗୀୟ ଆନନ୍ଦ। ଏଠାକୁ ଆସି ଭକ୍ତଟିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ନିଜର ଦୁଃଖ ଜଣାଇବା ମାତ୍ରେ ଦୁଃଖ ନାଶ ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ରହିଛି ପ୍ରଗାଢ଼ ବିଶ୍ୱାସ। ମୁଁ ମୋର ଚାରୋଟି ଝିଅ, ଝିଅ ପରେ ମୋର ପୁଅ ହୋଇନଥିଲି। ମୁଁ ସେଇ ଠାକୁରଙ୍କ ଉପରେ ବିଶ୍ୱାସ ରଖି ଇଏ କରିଥିଲି। ତା ବାଦ ଏମିତି ହେଲା, ମୋ ବାପା ଯିଏ ଟିକେ ସେ ଶିକ୍ଷକ ଥିଲେ, ସେ ପ୍ରାଇମେରୀ ଶିକ୍ଷକ ଥିଲେ, ସିଏ କ'ଣ ଦେଲେ ଏଇ ଛୁଆଗୁଡ଼ାକ ପାଠ ପଢ଼େଇକି ତାଙ୍କୁ କହିଲେ ଏଇଟା ଚାରୋଟି ଝିଅ କେମିତି ପୋଷିବ ଇଏ କରିବ, ମୁଁ ଜଣେ ନିମ୍ନହିତ ଚାଷୀ ଲୋକ କେମିତି ପୋଷିବ କ'ଣ କରିବ ଏମିତି କହିକି ତୁମେ ଗାଳିଗୁଲ ଯେତେବେଳେ କଲେ ମୋ ସ୍ତ୍ରୀକି ମୁଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ବଟେଇଦେଲି। ବଟେଇ ଦେଇକି ଏଇ ବାଟ ଦେଇକି ଏଇଠି ଆମେ ସକାଳୁ ଆସିକି ବସୁଁ ଇଏ କରୁ, କିନ୍ତୁ ଏଇଠି ସେ ତାଙ୍କୁ ମୁଁ ବଟେଇ ଦେଲା ପରେ ମୁଁ ଆସିକି ଏଇ ଜାଗାରେ କାନ୍ଦିଲି। ଏଇ ଜାଗାରେ କାନ୍ଦିକି ଠାକୁରଙ୍କୁ ଜଗନ୍ନାଥ ବୋଲି କିଛି ନାହାନ୍ତି ସୃଷ୍ଟିରେ କିଛି ନାହାନ୍ତି, କିନ୍ତୁ ଏମିତି ସୃଷ୍ଟି ହେଲା। ଦେଖନ୍ତୁ ସେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକି ଆସିଲା ପରେ ମୋର ଗୋଟିଏ ପୁଅ ପୁତ୍ର ସନ୍ତାନ ହେଲା। ହେଲା ପରେ ମୁଁ ସେଇଦିନଠୁ ଠାକୁରଙ୍କର ଏତେ ମୋର ଭକ୍ତିଭାବ ରହିଛି, ଜଗନ୍ନାଥ ପ୍ରକୃତରେ ଅଛନ୍ତି। ଏମିତି ଏକ ପବିତ୍ର ଆଧ୍ୟାତ୍ମିକ ଭରା ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ନୂଆପଡ଼ା ପତିତ ପାବନ କ୍ଷେତ୍ରର ଜଗନ୍ନାଥ ମନ୍ଦିର। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମହାଦେବଙ୍କ ପୀଠର ଅତି ନିକଟରେ ଅବସ୍ଥିତ ଏହି ପତିତ ପାବନ କ୍ଷେତ୍ର ଘସିପୁରା ନିକଟ ଶୈଲଙ୍ଗରୁ ଦେଓଗାଁ ଯିବା ରାସ୍ତାର 5 କିଲୋମିଟର ଦୂରରେ ଏହି ମନ୍ଦିର ପଡ଼ିଥାଏ। ମସିହାରେ ନୂଆପଡ଼ା ଗାଁର ଜନୈକ ବ୍ୟକ୍ତିଙ୍କର ଏହି ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିବା ସୂଚନା। ଏଠାରେ ଥିବା ମୁଖ୍ୟ ମନ୍ଦିରରେ ପୂଜା ପାଉଥିବା ଶ୍ରୀଜୀଉମାନଙ୍କ ପ୍ରତିମୂର୍ତ୍ତି ଅତ୍ୟନ୍ତ ଜୀବନ୍ତ ପ୍ରତୀତ ହୋଇଥାଏ। ଯେତେବେଳେ ଏଠି ତାଙ୍କର ସ୍ଥାପନା କରାଗଲା, ଯେମିତି ପୁରୀରେ ନିତ୍ୟନୈମିତିକ ପୂଜା ହୁଏ ତା'ର ଏକ ଢାଞ୍ଚା ପ୍ରସ୍ତୁତ କରି ସେଠୁ ଜାଣି ସେଇ ଅନୁରୂପ ଏଠି ପୂଜା ପଦ୍ଧତି ଅନୁସୃତ ହେଉଛି। ତାଙ୍କର ମଧ୍ୟ ଯାନିଯାତ୍ରା ସେଇ ଅନୁଯାୟୀ ଅନୁଷ୍ଠିତ ହେଉଛି। ମୁଖ୍ୟ ମନ୍ଦିରର ଦକ୍ଷିଣ ପଟେ ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ନାନ ମଣ୍ଡପ ରହିଥିବା ବେଳେ ବାମ ପଟେ ବିମଳା, ଶିବ, ଗଣେଶ ଏବଂ ରାମ ସୀତାଙ୍କର ମନ୍ଦିର ରହିଛି। ପର୍ବ ଆମର ଶୀତଳ ଷଷ୍ଠୀ ଆଜ୍ଞା ଅଛି, ଶିବଙ୍କ ବିବାହ, ତାପରେ ଆମର ମେନ୍ ଅନୁଷ୍ଠାନଟା ହେଉଛି ଆମର ଅକ୍ଷୟ ତୃତୀୟା ହେଉଛି ଠାକୁରଙ୍କର ଜନ୍ମବାର୍ଷିକୀ ଉତ୍ସବ, ଆଉ ତାପରେ ଆମର ସବୁ 12 ମାସରେ ତ 13 ପର୍ବ ଅଛି ଆଜ୍ଞା। ଠାକୁରଙ୍କର ପର୍ବରେ ଆପଣ ଯିଏ ଯାହା ମାନସିକ କରୁଛନ୍ତି ସବୁ ବିଶ୍ୱାସ ରହୁଛି ଆଉ। ଏହି ମନ୍ଦିରକୁ ଆସି ନିଜ ମନବାଞ୍ଛା ଜଣାଇଲେ ଅଚିନ୍ତରେ ଦୁଃଖ ଦୂର ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ମତ।
ମନ୍ଦିରରେ ଅନେକ ପର୍ବପର୍ବାଣୀ ପାଳନ ହେଉଥିବା ବେଳେ ପ୍ରତିବର୍ଷ ଏଠାରେ ଅକ୍ଷୟ ତୃତୀୟା ପର୍ବ ତିନି ଦିନ ଧରି ଆଡ଼ମ୍ବର ସହିତ ପାଳିତ ହୋଇଥାଏ। ବର୍ଷର ଅନେକ ସମୟରେ ଏଠାରେ ବିବାହ ବ୍ରତ ଆଦିର ଆୟୋଜନ ମଧ୍ୟ କରାଯାଇଥାଏ। आशा करने पूर्व बा कि मो मन भावना पूर्व मो जिनटा से पूरण हो जाए कहीं मो भगवान मोर से विश्वास अच्छी जे मो भगवान मत के भी मत निराश करती आोट छुआ बेलू मु प्रथम तो जन्म होगापर मत बापा माँ मत प्रथम शिखी जय जगन्नाथ जहाँफल कि मत एमती आसी ये पहाचर पहुँचवाक पड़ शीर्ष पहाचर पहुँचवाक पड़ी जदि मुझे सफलता हासिल करें से हूँ मो जगन्नाथ जहाँकि जगन्नाथ व्यतीत मोर दिन ना कि राति भी ना। ଭକ୍ତମାନଙ୍କ ଭକ୍ତିର କେନ୍ଦ୍ରସ୍ଥଳ ଏହି ଜଗନ୍ନାଥ ମନ୍ଦିରର କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ମଧ୍ୟ ବେଶ ପ୍ରସିଦ୍ଧି ରହିଛି, ଯାହାକୁ ନେଇ ବର୍ଷ ତମାମ ଏଠାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ।